ନୂଆ MMDR bill 2026ରେ ଆମ ଓଡ଼ିଶା ଏବେ 12,000 କୋଟି ଟଙ୍କା ହରାଉଛି ବୋଲି ଯେଉଁ କହୁଛନ୍ତି ଆପଣମାନେ, ଆଗକୁ ଦେଖନ୍ତୁ କେତେ ଆହୁରି ଖଣି ବିକ୍ରି ହେବ ଆଉ ସେ ଅନୁସାରେ କେତେ କୋଟି ଟଙ୍କା ହରାଇବ, ସେଇଟା ଚିନ୍ତା କରନ୍ତୁ। ଛାଡ଼ନ୍ତୁ ସେ କୋଟି କୋଟି ଟଙ୍କା ଛାଡ଼ନ୍ତୁ, ଆମ ବାଡ଼ି ତଳ ଖଣି ବିକ୍ରି ହେବ ଆଉ ଆମର ଏଥିରେ କିଛି ଅଧିକାର ରହିବନି, ଏଇଟା କେଉଁ ପ୍ରକାର ନ୍ୟାୟ? ଓଡ଼ିଶାବାସୀ, ବହୁତ କିଛି ତୁମେ ଆଗକୁ ହରାଇବାକୁ ଯାଉଛ ଜଷ୍ଟ because କି ଆପଣମାନଙ୍କର ନିଜ ରାଜ୍ୟ ପ୍ରତି ମମତା ନାହିଁ, ଅଲଗା ଜିନିଷ ଗୁଡ଼ାକ ପ୍ରତି ଆପଣଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ, ରାଜ୍ୟରେ କ'ଣ ହେଉଛି ସେଥିପ୍ରତି ନିଘା ନାହିଁ। ଖାଲି ଏତେ ସ୍ୱାର୍ଥ କେନ୍ଦ୍ରିକ କେବେ ହେଲା ଆମର ଏଇ ଜାତି? ଥରେ ତ ଦେଖନ୍ତୁ, ତୁମ ବାଡ଼ି ତଳୁ ଖଣି ଗଲା ପରେ ଓଡ଼ିଶା ଆଜି କ୍ରୋନିକ୍ ଡିଜିଜ୍ରେ ଫୋର୍ଥ ପୋଜିସନ୍ରେ ଅଛି ଇଣ୍ଡିଆରେ। ଆଜି ଯେଉଁ ସେ ବିଗତ ସରକାର ହେଉ କି ଏଇ ସରକାର ହେଉ, ଯେଉଁ ମାଗଣା କାର୍ଡ଼ ବାଣ୍ଟୁଛନ୍ତି ଏମାନେ କ'ଣ ପାଇଁ ଜାଣିଛନ୍ତି ନା? ଏଇଥି ଯୋଗୁରୁ। ଖଣିରେ ଆମର ବହୁତ ଜନହାନି, ପ୍ରାଣ ମାନେ ନଷ୍ଟ ହେଉଛି। ଆପଣମାନେ ଏଇଟାକୁ କେବେ ନଜର ରଖିନାହାନ୍ତି। ନିଜେ ସ୍ୱାର୍ଥ କେନ୍ଦ୍ର ହେଇକି ପଡ଼ିଶା ଘର ମରିଗଲେ ବି ଆମର କିଛି ଜାଏଜ ନାହିଁ। ଟିକେ ଥରେ ଭଲ ଭାବରେ ବିଚାର କରନ୍ତୁ, ଆମେ କେତେ ଲସ୍ କରିବାକୁ ଯାଉଛେ ଆଉ କ'ଣ ମିଳିବ ଏଇଥିରୁ। ଯଦି ଖଣି କେବଳ ଡେଭଲପମେଣ୍ଟ ପାଇଁ ହେଇଥାନ୍ତା, ତାହେଲେ ଆଜି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏଇଠାର ଅଧିବାସୀମାନେ ନା ନିଜର ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ହେଲିକପ୍ଟର ଥାନ୍ତା ତାଙ୍କ ଘରେ। କିନ୍ତୁ କେବେ ଦେଖିଛନ୍ତି? ସେମାନେ ଏବେ ବି ଖଣି ତଳେ ଜରିପାଲରେ ବଞ୍ଚୁଛନ୍ତି। ଓଡ଼ିଆ କେବେ ଲାଭାନ୍ୱିତ ହେଇନି ଓଡ଼ିଶାର ଖଣିରୁ। ଅଣ ଓଡ଼ିଆମାନଙ୍କର କବ୍ଜାରେ ଏବେ ଆମ ଖଣି ଅଞ୍ଚଳ। ଜାଗ୍ରତ ହୁଅନ୍ତୁ। MMDR bill ବିଷୟରେ ଦାବି କରିବା ଚାଲନ୍ତୁ ଫେରସ୍ତ ନେବା ପାଇଁ। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଆମର ରାଷ୍ଟ୍ରପତି ମହୋଦୟ ମ୍ୟାଡ଼ାମ୍ ଓଡ଼ିଆ ହେଇକି ବି ଆଖି ବୁଜିକି ଓଡ଼ିଆଙ୍କର ସର୍ବନାଶ ପାଇଁ ଦସ୍ତଖତ ମାରିଦେଲେ। ଏହା କଦାପି ଗ୍ରହଣୀୟ ନୁହେଁ। ଜୟ ଜଗନ୍ନାଥ।